হাই ফ্রেন্ড, আজি দেখিব তুমি এক রু তের তগছি তাস পুরা দেখা মা আপনকে গোটে তাস তলে রখি করি উপর তাস এক গোটে উপর তাস ফের তলে রখি করি ফের গোটে দুই ফের গোটে উপরটা তলে রখি করি ফের গোটে তিন এন্তা করি আমি বহরামা আজি আসুন দেখি পারবে গোটে মি মিস নি হয়ে পুরা দেখি পারবে চালো গোটে সেটিং করমা তারপরে আপন মানকে দেখামা ଚାଲ ଫ୍ରେଣ୍ଡ ଆମେ ତାସ୍ ଆଣିବା ଆଣିସାରୁ ଆଜି ଆପଣଙ୍କୁ ଦେଖାମା କି ଗୋଟେ ତାସ୍ ତଲେ ରଖିକରି ତାପରେ ଗୋଟେ ତାସ୍ ଭରିକରି ଉପରେ ଏକ ବାହାରବା ପୁରା ଟୋଟାଲ ରଜାତକୁ ଭରିଦେମା ଆପଣ ଦେଖିପାରିବେ ଶିଖିପାରିବେ ଲୋକେ ବି ଦେଖିପାରିବେ ଆରୁ ନିଜର ସାଙ୍ଗମାନଙ୍କୁ ବି ଦେଖିକରି ଭକୁଆ ବନେଇପାରିବେ ଚାଲୁନ ଦେଖାମା ଆପଣମାନଙ୍କୁ ଆସୁନ ଦେଖ ଚାଲ ପହଲା ତାସ୍ ରଖୁନୁ ଆମେ ୱାନ୍ ତଳେ ରଖୁନୁ ୱାନ୍ ଟୁ ବୁଝିପାରୁଥିବେ ଦେଖିପାରୁଥିବେ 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 ଲାଷ୍ଟ କାର୍ଡ ବି ଦେଖିଲେ ଆସୁନ ଫ୍ରେଣ୍ଡ ଏବେ ଆପଣମାନଙ୍କୁ ଶିଖାମା ଏକରୁ ପୁରା ତିନି ତକ ଦେଖିପାରିଲେ ସରି ସରି ଏକରୁ ନେଇକରି ଆମେ ପୁରା ସବୁ ତାସ୍ ଦେଖିପାରୁନୁ ସିରିଏସଲି ହିସାବରେ ଗୋଟେ ତଲେ ରହିବୁ ଗୋଟେ ଉପରଟା ଏକ ଏମିତି କରି ବହରାନୁ ଆମେ ଆପଣମାନଙ୍କୁ ଇହାଦେ ଦେଖାମା ତାର ଟ୍ୟୁଟୋରିଆଲ ତାର ଭିଡ଼ିଓ କାଣା ହେବା ଆସୁନ ଆପଣମାନଙ୍କୁ ଦେଖାମା ତାର ଆପଣମାନଙ୍କୁ ଶିଖାମା ଆର୍ ଗୋଟେ କାମ କରିବେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ କରି ଦବେଇଥିବେ ଆର୍ ଏନ୍ତା ଭିଡ଼ିଓ ମାନେ ଆପଣମାନଙ୍କର ପାଖକେ ତୁରନ୍ତ ପହଞ୍ଚିଯିବା ସେୟାର କରିବେ ଥ୍ୟାଙ୍କ ୟୁ ଆସୁନ ଶିଖାମା ଆପଣ ଦେଖିପାରୁଛ ଫ୍ରେଣ୍ଡ ଏକରୁ ତେର ତ ଆଜି ଆପଣଙ୍କୁ ଶିଖାମା କି କେନ୍ତା କରି ସେ ଷ୍ଟ୍ରିକ୍ଟା କରିପାରିବେ ଦେଖୁନ୍ ଫ୍ରେଣ୍ଡ ସାତକେ ରଖିଦେବେ ପୁରା ଇନ ନେମିକି ରଖିଦେବେ ଇନ ଆଠକେ ରଖିଦେବେ ଇନ ଗୁଲାମକୁ ରଖିଦେବେ ଇନ ନଅକେ ରଖିଦେବେ ଇନ ରଜାକେ ରଖିଦେବେ ଇନ ଦେଖିପାରିଲ ଫ୍ରେଣ୍ଡ ଆସନ୍ତୁ ପୁରା କ୍ଲିୟର ଦେଖେଇଦେବା ଆପଣମାନଙ୍କୁ ଦେଖିକରି ଶିଖି ବି ପାରିବେ ଆପଣ ଦେଖିପାରୁଥିବେ ଦେଖୁନ୍ ଦେଖିପାରୁଛନ୍ ଦେଖିପାରୁଛନ୍ ଆପଣ ଦେଖିପାରିଲେ କାଣା କାଣା ଅଛି ଆର ଆଜି ଆପଣଙ୍କୁ ଶିଖେଇ ବି ଦେମା ଚାଲ ଦେଖାମା ଦେଖୁନ୍ ତଲେ ରଖବେ ଏନ୍ତା ଏକ ବହରାବେ ଫେର୍ ତଲେ ରଖବେ ଫେର୍ ଦୁଇକି ବହରାବେ ଫେର୍ ତଲେ ରଖବେ ତିନି ବହରାବେ ଫେର୍ ତଲେ ରଖବେ ଚାରି ବହରାବେ ଫେର୍ ତଲେ ରଖବେ ଫେର୍ ଉପରଟା ପାଞ୍ଚ ବାହାରିବା ଫେର୍ ରଖିଦେବେ ଛଅ ବାହାରିବା ଫେର୍ ତଲେ ରଖବେ ସାତ ବାହାରିବା ଫ୍ରେଣ୍ଡ ଆପଣମାନେ ଏକରୁ ସବୁ ଦେଖିପାରିଲେ ଥ୍ୟାଙ୍କ ୟୁ ଆପଣମାନେ ମୋର ଭିଡ଼ିଓକେ ଦେଖିଲେ ଲାଇକ୍ କରିଦେବେ ସବସ୍କ୍ରାଇବ୍ କରିବେ କମେଣ୍ଟ କରିବାର ନାଇଁ ଭୁଲିବେ ସେୟାର କରିବେ ବେଲ୍ ଆଇକନ୍କୁ ଦବେଇଥିବେ କାହାର କମେଣ୍ଟ କରିବାର ନାଇଁ ଭୁଲିବେ କମେଣ୍ଟ କରିବେ ଏନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଫେର୍ ଆ
ଆମେ ଦେଖିପାରମା। ଥ୍ୟାଙ୍କ ୟୁ ଫ୍ରେଣ୍ଡ।